ଚାନ୍ଦବାଲି ଶାଖା ସେବା ସମବାୟ ବ୍ୟାଙ୍କ ପକ୍ଷରୁ ଦୁର୍ଘଟଣା ଜନିତ ବୀମା ରାଶି ପ୍ରଦାନ କରାଯାଇଛି। ବାଲେଶ୍ୱର ଭଦ୍ରକ ସେବା ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା ଅଧୀନ ଓରାସାହି ସେବା ସମବାୟ ସମିତିର ଚାଷୀ ପ୍ରଫୁଲ୍ଲ ରାଉତ ଓ ମତ୍ୟ ସେବା ସମବାୟର ଚାଷୀ ଚନ୍ଦ୍ରମଣି ମହାଳି ମୃତ୍ୟୁବରଣ କରିଥିଲେ। ଆଜି ଚାନ୍ଦବାଲି ସମବାୟ ବ୍ୟାଙ୍କର ଶାଖା ପରିଚାଳକ ଗୁରୁପ୍ରସାଦ ମିଶ୍ର ଯୋଗ ଦେଇ ମୃତ ଚାଷୀଙ୍କ ସ୍ତ୍ରୀ ପ୍ରମିଳା ରାଉତ ଓ ପୁନିଲତା ମହାଳିଙ୍କୁ 5,00,000 ଲେଖାଏଁ ବୀମା ରାଶି ପ୍ରଦାନ କରିଥିଲେ। ଏହି ବୀମା ପ୍ରଦାନ ଉତ୍ସବରେ ବ୍ୟାଙ୍କ ପରିଚାଳକ ଗୁରୁପ୍ରସାଦ ମିଶ୍ର, ବ୍ୟାଙ୍କର ସହପରିଚାଳକ ଅମରେନ୍ଦ୍ର ପାଢ଼ୀ, ପ୍ରାକ୍ତନ ସୁପରଭାଇଜର ରମାକାନ୍ତ ବିଶ୍ୱାଳ, ମତ ସେବା ସମବାୟ ସମିତିର ସମ୍ପାଦକ ବିକାଶ ରଞ୍ଜନ ମିଶ୍ର, ଓସାହି ସେବା ସମବାୟ ସମିତିର ସମ୍ପାଦକ ସସ୍ମତା ରାଉତ, ସମ୍ପାଦକ ସରୋଜ ସଲିଲ ପଳାଇ, ବିଦ୍ୟାଧର ସାହୁ, ଗଙ୍ଗାଧର ନାୟକ, ଦାମୋଦର ମିଶ୍ର, ରୀତିକାନ୍ତ ମିଶ୍ର, ସୁକାନ୍ତ ନାୟକ, ବଂଶୀଧର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ଯେଉଁ ବୀମା ରାଶି ପ୍ରଦାନ କରାହେଉଛି, ଆମର 2 ଜଣ ଚାଷୀ ମୃତ୍ୟୁବରଣ କରିଥିଲେ। ଜଣେ ହେଉଛି ଓରାସାହି ସେବା ସମବାୟ ସମିତିର ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ କୁମାର ରାଉତ। ତାଙ୍କର ମିସେସ୍କୁ ଆଜି ଦିଆଗଲା 5,00,000 ଚେକ୍। ଏଇଟା ହେଉଛି ବ୍ୟାଙ୍କର ଗୋଟେ ଭଲ ଯୋଜନା ଗୋଟେ କରାଯାଇଥିଲା ଏଇଟା। ଆଉ ତେଣୁକରି ଯିଏ ମୃତ ବ୍ୟକ୍ତି ମରିଯିବ ତାଙ୍କୁ 5,00,000 ପ୍ରଦାନ କରାଯିବାର ଏଇଟା ଗୋଟେ ଥିଲା। ଦ୍ୱିତୀୟ ଜଣ ହେଉଛନ୍ତି ମତ ସେବା ସମବାୟ ସମିତିର ଋଣୀ, ତାଙ୍କ ନାଁ ହେଉଛି ଚନ୍ଦ୍ରମଣି ମହାଳି। ତାଙ୍କ ସ୍ତ୍ରୀ ତାଙ୍କ ମିସେସ୍ଙ୍କୁ ମଧ୍ୟ ଦିଆଗଲା ଆଜି 5,00,000 ଚେକ୍। ଆଉ ଶଙ୍ଖାଳି ତାଙ୍କ ମିସେସ୍ଙ୍କ ନାଁ ହେଉଛି ଶଙ୍ଖାଳି ମହାଳିକୁ ଆଜି ଚେକ୍ ପ୍ରଦାନ କରାଗଲା। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।